ପିଲାମାନେ ଆଜି ହସ ଖେଳ ପ୍ରଥମ ଭାଗ ପାଠ 9 ସପନୀ ଅଜାଙ୍କ ସ୍ୱପ୍ନ ଦେଖା ବିଷୟଟି ପଢ଼ିବା। ଶୀତ ରାତି ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ଶୀତ ରାତିରେ ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ। ସ୍ୱପ୍ନ ଦେଖିଲେ ହାତୀଟିଏ ଉଡୁଛି ଆକାଶରେ। ସେ କ'ଣ ସ୍ୱପ୍ନ ଦେଖିଲେ ନା ହାତୀଟିଏ ଆକାଶରେ ଉଡୁଛି। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ହାତୀଟା ଉଡ଼ି ଉଡ଼ି ଆସି କେଉଁଠି ପଡ଼ିଲା? ଶୋଇବା ଘର ଉପରେ। ମୋଡ଼ ମୋଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା। ସପନ ଭାଜିଗଲା ମାନେ ଭାଙ୍ଗିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଏବେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଉଷୁମ ବିଛଣାରେ କିଏ ଶୋଇଥିଲେ? ଉଷୁମ ବିଛଣାରେ ସପନୀ ଅଜା ଶୋଇଥିଲେ। ସପନୀ ଅଜା କ'ଣ ସ୍ୱପ୍ନ ଦେଖିଲେ? ସପନୀ ଅଜା ସ୍ୱପ୍ନ ଦେଖିଲେ ହାତୀଟିଏ ଆକାଶରେ ଉଡୁଛି। ହାତୀଟା ଉଡ଼ି ଉଡ଼ି ଆସି କେଉଁଠି ପଡ଼ିଲା? ହାତୀଟା ଉଡ଼ି ଉଡ଼ି ଆସି ଶୋଇବା ଘର ଉପରେ ପଡ଼ିଲା। ଅଜା ହାଉଳି ଖାଇ କେଉଁଠି ପଡ଼ିଲେ? ଅଜା ହାଉଳି ଖାଇ ଖଟ ତଳେ ପଡ଼ିଲେ। ଘରେ ଅଭ୍ୟାସ କରିବା। Thanks for watching. Please like, comment, share and subscribe my channel.